ମଜା, ପେଟକେ ଥଣ୍ଡା, ପୁରା ବଛର ଗୋଟେ ଋତୁ ନେଇ ମିଳିଥିସି ତାଲ। ସେଥିଲାଗି ରୋଡ୍ ଘାଟେ ଯେନ ତାଲ ଦେଖିଲେ ଲୋକଙ୍କର ପାଦ ଅଟକି ଯାଇସି। ଟାଏଁ ଟାଏଁ ଖରାକେ ତାଲ ଖାଇବାର ମଜା ହିଁ ଅଲଗା। ବଲାଙ୍ଗୀର ପାଟନାଗଡ଼ ଭଇଁସାର ରାସ୍ତା ଦୁଇ କଡ଼େ ଶହ ଶହ ତାଲ ଗଛ ରହିଛେ। ସେ ଗାଁରେ ରହୁଥିବା ଲୋକମାନେ ଖରାଦିନେ ଆଇଲେ ତାଲ ପସରା ମେଲେଇକି ଦୁଇ ପଇସା ରୋଜଗାର କରିଥିସନ୍। ଭଇଁସାର ତାଲ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାକେ ଯିବାର ସଙ୍ଗେ ଛତିଶଗଡ଼କେ ବି ବିକ୍ରି ଲାଗି ଯାଉଥିବାର କହେସନ୍ ତାଲ ବିକାଲି। ଖରା ତରା ତ ନେଇ ସେ କଥା ନେଇ ସେନ୍ତା, ଏ ତାଲ ଫଳଟା ଏକା ଖରା ମାସର ଲାଗି ଦରକାର। ଆଉ ଏତାର ଖାଇବାର ଦ୍ୱାରା ପେଟଟା ଥଣ୍ଡା ବି ରହେସି। ଆଉ ଭଇଁସା ଗାଁରେ ବହୁତ ତାଲ ଗଛ ଅଛେ, ଆଉ ଆମର ପାଖେଆଖେ କୌଣସି ଅଞ୍ଚଳରେ ଏତେ ତାଲ ଗଛ ନାଇଁନ। ଆଉ ଇନ ଯେନ୍ମାନେ ତାଲ ବିକୁଛନ୍ ଏମାନେ ସମସ୍ତେ କିଛି ରୋଜଗାର ବି ପାଉଛନ୍ ସେଥିରେ, କମସେ କମ ଖରା ମାସରେ। ଏଇଟା ଗରିବ ଲୋକ ଆଜ୍ଞା, ଲୋକ ନୁମୁଲେଇ ଆନସୁ ଦୁଇ ପଇସା ହେବା ବୋଲି କରି, ଆରୁ ଏଇଟା ଖରା ତରାତି ବସିଛୁ। କେତେ ଲଗା ବିକ୍ରି ଦିଲେ ମାତାଲ? ହେଟା ବହୁତି ବାହାର ହେସି ଆଜ୍ଞା, ଦୁଇ ପଇସା ପାଇମୁ ବୋଲି କରି। କାଁ ଲାଗି ଖରାରେ ବସିଛ? ପେଟର ଲାଗି। ଆମକୁ ସରକାର କାଣା ଦଉଛି କେଁ? କେନ୍ଟା ଗୋଟେ ସରକାର ସୁବିଧା କରତେ ବୋଇଲେ ସିନା ଆଜ୍ଞା, ହେତିର ଲାଗି ଏଇଟା ଛୁଆ ପିଲା ପୁଷବାର ଲାଗି। କେତେ ମାସ ଏଇଟା କରତ? ତିନି ମାସ ଆଜ୍ଞା। ହଁ ଚଲସୁ, ଆମେ ନୂଆପଡ଼ାରୁ ଆସୁଛୁ। ବାଟରେ ଦେଖିଲୁ ତ ଆଜ୍ଞା ତାଳ ବିକ୍ରି ହେଉଛି, ଏଇଟା ଆମର ସେପଟେ ଦେଖିବାଟା ସ୍ୱପ୍ନ, କିନ୍ତୁ ଆମେ ଜାଣିଛୁ ଏଇ ଏରିଆରେ ଭଲ ମିଳେ, ତେଣୁକରି ଆମେ ଏଠି ଅଟକିକରି ତାଳର ଖାଇବାର ମଜା ନେଉଛୁ। ଏ ଗରମ ସିଜନରେ ତାଳ ଖାଇବାଟା ଗୋଟେ ମଜାଦାୟକ ଜିନିଷ ଅଟେ, ନିଆରା ମଜା ଅଟେ। ଖରା ମାସେ ତାଳ ଖାଇବାର ଅଲଗା ହିଁ ମଜା ଥିସି। ଲୋକଙ୍କର ବିଶ୍ୱାସ, ଖରାଦିନେ ତାଳ ଖାଇଲେ ପେଟ ଥଣ୍ଡା ରହିସି ଆର୍ ଝାଉଁ ବି ନେଇ ମାରେ, କେତେ ରୋଗ ବି ଦୂର ହେଇଥିସି। ସିଆଡ଼େ ସାବିତ୍ରୀ ପାଖକେ ଆଉଥିବା ଲାଗି ବେପାର ବି ଭଲ ଚାଲିଛେ ବୋଲି କହୁଛନ୍ ବେପାରୀ। ଏଇଟା ବଲାଙ୍ଗୀର ଯିଦିନି ଆଉ ଗରମ ଲାଗ୍ଲା, ଏଇଠାନେ ଦେଖିନି ଛାତଲା ତାଲ ସଜ ମିଲୁଛେ, ତାଲ ସଜ ଖାଇନି, ଥଣ୍ଡା ଲାଗୁଛେ ଖାଇକରି, ଆଉ ଖାଇନି ପେଟ ଭର, ଆଉ ଘରକେ ବି ନେଇକରି ଯାଉଛେ। ଦେଖିଲି ଯେ ରାସ୍ତାରେ ତାଲ ବସିଛେ ବଢ଼ିଆ ଭଲ, ଏଇଟା ପେଟ ଲାଗି ଥଣ୍ଡା ଖରାଦିନେ, ତ ସେ ଦୃଷ୍ଟିକୋଣରୁ ତାଲ ଟିକେ ଖାଇଲୁ, ଆଉ ଘର ଲାଗିବି ନେଇକିରି ଯିମୁ। କାଁ କରିବ ଆଜ୍ଞା, ଗରିବ ଲୋକ ଖରା ତରା ଏଇଟା ତାଲ ମୂଲେ ମୂଲା ଆଣିଛୁ, ଚାରିଶହ ପାଞ୍ଚଶହ ଗଛ, ଆର ଦୁଇ ମାସ ଏଇଟା କୁଟୁମ୍ବ ପୋଷା ଧନ୍ଦାଟେ କରୁଛୁ। ଆର ଖରା ଝଉଛି ହେଲେ କୁଟୁମ୍ବ ପୋଷି ପାରମୁ ଗାଁ ଆଜ୍ଞା? ହେନ୍ତା ଭଲ ଅଛେ ନ ଲୋକ, ଯାହା ଲୋକ ଥଣ୍ଡା ବସନ୍ ଘିନି ବିଚିନି ଖାଉଛନ୍। ହେନ୍ତା ପନ୍ଦରଶହ ସତରଶହ ହେସି ଆଜ୍ଞା। ମୁଡ଼ଫଟା ଖରା ଚିନ୍ତା ବଢ଼ୁଥିବାର ବେଲ୍କେ ତା ଲୋକଙ୍କର ମନକେ ଶାନ୍ତି ଦେଉଛେ। ଫ୍ରୁଟ୍ ଜୁସ୍, ଥଣ୍ଡା ପାଏନ୍, ଲସି ବାଗିର ଖରାଦିନେ ତାଲ ବି ଲୋକଙ୍କର ପହେଲା ପସନ୍ଦ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।